ଦୀର୍ଘ ଘଣ୍ଟା ଖୋଜାଖୋଜି କରିବା ପରେ ମିଳିଲା ଯୁବକଙ୍କ ମୃତଦେହ। ଗତକାଲି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ବଡ଼ ଗଦଗଦାଠାରେ ଗାଧୋଇବାକୁ ଯାଇ ଯୁବକ ଜଣକ ନିଖୋଜ ହୋଇଯାଇଥିଲେ। ଦମକଳ ବାହିନୀ ଓଡ୍ରାଫ୍ ଟିମ୍ର ସହାୟତାରେ ଦୀର୍ଘ ପାଞ୍ଚ ଘଣ୍ଟା ପରେ ଗଭୀର ପାଣିରେ ଖୋଜାଖୋଜି ପରେ ଯୁବକଙ୍କର ମୃତଦେହ ମିଳିଛି। ଗତକାଲି ମଧ୍ୟାହ୍ନରେ ଯୁବକ ଜଣକ ନିଜ ଚାରିଜଣ ସାଙ୍ଗଙ୍କ ସହ ପ୍ରସିଦ୍ଧ ଶୈବପୀଠ ଚାଟିକଣା ପାତାଳେଶ୍ୱର ମନ୍ଦିର ନିକଟସ୍ଥ ବଡ଼ ଗଦଗଦାକୁ ଗାଧୋଇବାକୁ ଆସିଥିଲେ। ତେବେ ଯୁବକ ଜଣକ ଗଭୀର ପାଣି ଭିତରକୁ ଡେଇଁ ପଡ଼ିଥିଲେ। ଦୀର୍ଘ ସମୟ ପରେ ନ ବାହାରିବାରୁ ସାଙ୍ଗମାନେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ ପହଞ୍ଚ ଦୀର୍ଘ ପାଞ୍ଚ ଘଣ୍ଟାର ପରିଶ୍ରମ ପରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଯୁବକଙ୍କ ନାକରେ ଗଭୀର ଆଘାତ ହୋଇଥିବାରୁ ସେ ପାଣିରେ ବୁଡ଼ିଯାଇ ଶ୍ୱାସରୁଦ୍ଧ ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପରିବାର ଅଞ୍ଚଳର ଶହ ଶହ ଲୋକେ ପହଞ୍ଚିଥିଲେ। ତେବେ ପୁଲିସ୍ ଶବ ବ୍ୟବଚ୍ଛେଦ ପାଇଁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଛି। ତେବେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।